अखीपुर जंगल रे गोटे टिकी चढ़ई तार पुओ अजु सहित रहुथिला। अजुर बापा चली जिबा दिनठू परिवारर दायित्व टिकी चढ़ई उपरे थिला। दुखे सुखे माँ पुओ दुई जण चली जाउथिले। टमाटर चाष करी टिकी चढ़ई ता परिवारर पोषण करुथिला। से बहुत गरीब थिला एवं से तार परिवार को से चाष माध्यम पोषण करुथिला। अरे मो खेतर टमाटर गुड़िक भल भाव पाची गलानी। मु खाली एहाको नहीं बजार में बिक्री करदेवी। आउ जहा पैसा मिलिबो मो पुओ पाई नुआ ड्रेस नहीं आसीबी। एमिति भाबी टिकी चढ़ई घर को चली गला। सेते बेले को संध्या होई आसुथाए। टिकी चढ़ई आउ तार पुओ अजु खाइबा खाई सई पड़िले। राति रे एते जोर वर्षा होईछि से टिकी चढ़ई को जणा न थाए। सकाळ उठी देखे तो अरे घर बाहर कोन एते पानी पड़िछि। वर्षा होइतिला ना कोन। हे प्रभु मो चाष जमी रे टमाटर बहुत पाची थिले। अछि कि नाही देखे जाई। टिकी चढ़ई जमी रे जाई देखे तो टमाटर गुड़िक पानी रे बुड़ी पची जाइसी। एहा देखी टिकी चढ़ई बहुत मन दुख कला। हे प्रभु ए कोन होई गला। एबे मु केमिति चलिबी। सब तो नष्ट होई गला। टिकी चढ़ई मन दुख करी जमी रे घर को पळै आसिला और घरे बसी कांदु थाए। एहा देखी अजु मध्य बहुत मन दुख करू थाए। मां तुम कांदो नहीं। एबे हमर खराब समय आसीछि। दिने हमर भी भल समय निश्चय आसीबो। टिकी चढ़ई मन दुख न करी मन को बुझाई भल समय अपेक्षा रे रहिला। किछि दिन गला परे टिकी चढ़ई पुणी टमाटर चाष आरंभ कला। टिकी चढ़ईर खेत पाचिला टमाटर चारिआडे नाली देखा जाउथाए। सेतेबेले टमाटर दाम मध्य पाखापाखी 150 टंका। से टमाटर को बजार में बिक्री करी निजर परिवार को चलाइला एवं ता पुओ अजु पाई से नुआ ड्रेस आनीदेला। एही कहानी रो एही शिक्षा मिलुछि जे परिस्थिति जेते जटिल हेले मध्य केबे हार मानिबा नाही एवं परिस्थिति को सत्साहसर सहित सामना करने उचित। कौन सी असुविधा को देखी पछ घुंचा देवा उचित नुहे। अदिनपुर नामक गाँव रे घरमणी तार छट छुआ सह रहुथिला। से गाँटी एक जंगल निकटरे थिला। चारिआडे सबुज गछलतारे भरपूर थिला। झरणार कुळुकुळु गान एवं कोइलीर कुहू कुहू गान रे गाँर चारिपाख पूरी उठुथिला। दिने घरमणी से जंगल को चरिबा को जाइथिला। जंगल रे चरु चरु बाट बणा होईगला। हठात ता सामना रे महाबल बाघ हाजर होईगला। घरमणी को कहला मु तते खाइबी। घरमणी बहुत डरीगला हेले बुद्धि हटाई एक उपाय पांचिला। बाघ को कहला आपण हिने राजा केते जीवजंतु को खाई मुखदांत असना होई जाइथिबो। आपण जानतु प्रथमे झरणा पानी रे मुह धोइबे एवं झरणा कूलर मुगली पछारे दांत को पजेई आसी मते खाइबे। ठीक कहिलु। एहा कही बाघ जेमिति झरणा कूल को जाइछि घरमणी छु मारिला। हेले जाऊ जाऊ संध्या होईगला एवं घरमणी गोटे गुंफारे आश्रय नेला। सेईटा थिला सिंहर घर। सिंह जेमिति गुंफारे पशिछि देखिला अंधार रे दुईटी आखि चिक चिक करुछि। गर्जन करी पचारिला किए रे तू। तथापि एथर मध्य साहस संचय करी कहिला मु धपधप राजा। मो सिंह दुईटा गजा। एक सिंहरे गछ को भांगे द्वितीय सिंहरे सिंह को मारे। एहा सुनी सिंह प्राण विकल रे सेठारु जाई आउ 5टा सिंह को धरी आसिला। तांको गर्जन रे गुंफा थरी उठुथाए। घरमणी छाती को दंभ करी कहिला ए सिंह तते 10टा सिंह आनिबा को कहिथिली
ତୁ କ'ଣ 5ଟା ସିଂହ ଆଣିଛୁ? ଆସ ତତେ ଆଗ ଖାଇବି ଆସ। ଏହା ଶୁଣି ସିଂହମାନେ ଭାବିଲେ ଏହି ସିଂହ ଆମକୁ ଏଠିକୁ ମାରିବା ପାଇଁ ଆଣିଛି। ଯିଏ ଯେଉଁଆଡ଼େ ପାରିଲେ ପ୍ରାଣ ବିକଳରେ ଧାଇଁଲେ। ସକାଳ ହେବାରୁ ଘରମଣି ଘରକୁ ଫେରିଲା। ଘରମଣି ଘରକୁ ଯାଇ ତା ଛୁଆମାନଙ୍କ ସହ ଖୁସିରେ ରହିଲା। ଏହି ଗପରୁ ଆମକୁ ଏହି ଶିକ୍ଷା ମିଳୁଛି ଯେ ବୁଦ୍ଧି ଥିଲେ ଉପାୟ ଆପେ ଆପେ ଆସେ। ନିଜର ଉପସ୍ଥିତି ବୁଦ୍ଧି ଯୋଗୁଁ ଘରମଣି ନିଜଠାରୁ ଶକ୍ତିଶାଳୀ ଜନ୍ତୁଠାରୁ ମଧ୍ୟ ନିଜ ଜୀବନକୁ ବଞ୍ଚାଇ ଜଙ୍ଗଲରେ ମିଠି ନାମକ ଏକ ଚଢ଼େଇ ରହୁଥିଲା। ସେ ତାର ପରିବାର ସହିତ ଜଙ୍ଗଲରେ ଗୋଟିଏ ସୁନ୍ଦର ବସାଘର କରି ରହୁଥିଲା। ଗୋଟିଏ ଦିନ ଜଙ୍ଗଲରେ ବହୁତ ଜୋରରେ ଝଡ଼ ତୋଫାନ ହେଉଥିଲା। ମିଠିର 2 ଛୁଆ ଝରକାର ବାହାରେ ବର୍ଷା ହେଉଥିବାର ଦେଖୁଥିଲେ। ସେତେବେଳେ ଜୋର ବିଜୁଳି ମାରିଲା। ବିଜୁଳି ଶବ୍ଦ ଶୁଣି 2 ଛୁଆ ଡରିଗଲେ ଆଉ ତାଙ୍କ ମା ପାଖରେ ଯାଇ ଲୁଚିଗଲେ। ଡରନି ଛୁଆମାନେ, ଡରନି, ମୁଁ ଅଛି ନା ତମ ସହ, ଡରନି। ମା, ଏତେ ଜୋରରେ ଆକାଶରେ କ'ଣ ଚମକୁଥିଲା ଆଉ ତାର ଶବ୍ଦ ବି କେତେ ଜୋର ହଉଥିଲା। ଛୁଆମାନେ, ସେ ବିଜୁଳି ମାରିବାର ଶବ୍ଦ ଥିଲା। ଯେତେବେଳେ ଆକାଶରେ ମେଘମାନେ ପରସ୍ପର ସହିତ ବାଡ଼େଇ ହୋଇଯାନ୍ତି ସେତେବେଳେ ଏମିତି ଶବ୍ଦ ଆସେ। ମା, ଆକାଶରେ କ'ଣ ଚମକୁଥିଲା ଆଉ ତାର ଶବ୍ଦ ବି କେତେ ଜୋର ହଉଥିଲା। ଛୁଆମାନେ, ସେ ବିଜୁଳି ମାରିବାର ଶବ୍ଦ ଥିଲା। ଯେତେବେଳେ ଆକାଶରେ ମେଘମାନେ ପରସ୍ପର ସହିତ ବାଡ଼େଇ ହେଇଯାନ୍ତି ସେତେବେଳେ ଏମିତି ଶବ୍ଦ ଆସେ। ଆଚ୍ଛା, ତାହେଲେ ଏମିତି କଥା। କିନ୍ତୁ ମା, ଆମକୁ ଏହି ଶବ୍ଦରୁ ବହୁତ ଡର ଲାଗୁଛି। ଡରନି ପିଲାମାନେ, ଏଥିରେ କିଛି ହବନି। କିନ୍ତୁ ତମେମାନେ ବାହାରକୁ ଯିବନି। ମା, ବାପା କେବେ ଆସିଲେ? ବାପା ଆମ ପାଇଁ ଖାଇବା ଆଣିବାକୁ ବାହାରକୁ ଯାଇଛନ୍ତି। ସିଏ ଆସୁଥିବେ, ତମେମାନେ ଚିନ୍ତା କରନି। ମନେ ମନେ ମିଠି ଭାବୁଥିଲା। ମିଠି ତାର ଛୁଆମାନଙ୍କୁ ଏମିତି ସେମିତି କହି ବୁଝାଉଥିଲା। ବହୁତ ଜୋର ବର୍ଷା ବି ହେଉଥିଲା। କେଜାଣି ଏ ବର୍ଷା କେତେବେଳେ ବନ୍ଦ ହବ। ମୁଁ ଘରେ ଯେତିକି ଖାଇବା ଜମା କରି ରଖିଥିଲି ଏବେ ସେଗୁଡ଼ା ବି ସରିବାକୁ ବସିଲାଣି। ଯେତେବେଳେ ବର୍ଷା ବନ୍ଦ ହବ ସେତେବେଳେ ଯାଇ ମୁଁ ଖାଇବା ଆଣିବାକୁ ବାହାରକୁ ଯାଇପାରିବି। ସେତେବେଳେ ମିଠି ଚଢ଼େଇର ନଜର ଛାତ ଉପରକୁ ପଡ଼ିଲା। ସେ ଦେଖିଲା କି ଛାତରୁ ପାଣି ପଡ଼ୁଛି। ଆରେ, କାଲି ରାତି ଯାଇ ତ ଛାତ ଉପରୁ ପାଣି ପଡ଼ୁନଥିଲା। ଲାଗୁଛି ଜୋର ବର୍ଷା ପାଇଁ ଏମିତି ହଉଛି। ମିଠି ଛାତ ଉପରକୁ ଦେଖୁଥିଲା। ସେତେବେଳେ ହଠାତ୍ ବର୍ଷାର ଅଧା ଛାତ ତଳେ ଗଳି ପଡ଼ିଲା। ତାପରେ ବର୍ଷା ପାଣି ସିଧା ବସା ଭିତରେ ପଡ଼ିଲା। ମିଠି ସମୟ ନଷ୍ଟ ନ କରି ଛୁଆମାନଙ୍କୁ ନେଇ ଘର ବାହାରକୁ ଚାଲିଗଲା। ସେତେବେଳେ ମିଠି ଚଢ଼େଇ ବସା ବାହାରକୁ ଆସିଲା। ସେତେବେଳେ ବସାଟି ଗଛ ତଳକୁ ଧଡ଼ମ ସେ ଗଡ଼ି ପଡ଼ିଲା। ବାପରେ, ମୁଁ ଏବେ କ'ଣ କରିବି? ମୋ ଛୁଆମାନଙ୍କୁ ନେଇ ମୁଁ କୁଆଡ଼େ ଯିବି? ରାନୁ, ବୁଲବୁଲ ଆଉ ବିନୁ, ମାନସୀ ତାଙ୍କ ଝରକାରୁ ମିଠିକୁ ଦେଖୁଥିଲେ। କିନ୍ତୁ କେହି ତାର ସାହାଯ୍ୟ କରିବାକୁ ବାହାରକୁ ଆସିଲେନି। କାଉର ବସା ବି ତାର ପାଖରେ ହିଁ ଥିଲା। ଇଏ କେମିତିକା ଶବ୍ଦ ଥିଲା? ଏହା କହି କାଉ ତାର ଝରକାରୁ ଦେଖିଲା କି ମିଠି ଚଢ଼େଇର ବସା ତଳେ ପଡ଼ିଯାଇଛି ଆଉ ମିଠି ତାର ଛୁଆମାନଙ୍କୁ ନେଇ ଗୋଟେ ଗଛ ତଳେ ବସିଥିଲା। ଲାଗୁଛି ଜୋର ବର୍ଷା ପାଇଁ ଏମିତି ହୋଇଛି। ମୋତେ ଯାଇ ସେମାନଙ୍କୁ ସାହାଯ୍ୟ କରିବାକୁ ହେବ। ଗୌରୀ କାଉ ବି ଏସବୁ ଝରକାରୁ ଦେଖୁଥିଲା। ଗୌରୀ, ତମେ ଏମିତି କେମିତି କହିପାରୁଛ? ବର୍ଷା ତ କେତେବେଳେ ବି ଆସିପାରେ, କେତେବେଳେ କାହା ସହ ବି ଏମିତି ହେଇପାରେ। କ'ଣ ତମର ମନେ ନାହିଁ କି ଯେତେବେଳେ ଜୋର ବର୍ଷା ହେଉଥିଲା ଆମ ଘର ନଥିଲା, ଆମେ ମିଠିକୁ ସାହାଯ୍ୟ ମାଗିବାକୁ ତାଙ୍କ ଘରକୁ ଯାଇଥିଲେ। ସେତେବେଳେ ତ ତମେ କିଛି ଭାବିନଥିଲେ ତାଙ୍କ ଘରକୁ ଚାଲି ଯାଇଥିଲ। ଆଜି ଯଦି ଆମକୁ ତାର ସାହାଯ୍ୟ କରିବାକୁ ମୌକା ମିଳିଛି ତମେ ମନା କାହିଁ କରୁଛ? ଆଗରୁ ଉଠ, ମତେ ଯିବାକୁ ଦିଅ। ହଁ ହଁ, ମୋ କଥା କିଏ ଶୁଣେ? ତାକୁ ଭିତରକୁ ଆଣି ଆମ ଘରକୁ ତମେ ତଳେ ପକେଇଦବ। କାଉ ବାହାରକୁ ଯିବା ପାଇଁ ବସାର କବାଟ ଖୋଲିବାକୁ ଲାଗିଲା। କାଉ ଗୌରୀକୁ କହିଲା, ମୋ ମୁହଁକୁ କ'ଣ ଚାହିଁଛ?
କବାଟ ଖୋଲିବାରେ ସାହାଯ୍ୟ କର। ମୋର ଗୋଡ଼ ହାତ ଜୋରରେ ବଥା ହଉଛି, ମୁଁ ଶୋଇବାକୁ ଗଲି। ଗୌରୀ, ତମେ ମୋର ସାହାଯ୍ୟ ନ କରି କିଛି ଠିକ୍ କରୁନ। ମିଠିର ସ୍ୱାମୀ ଟିଟୁ ଆସିଲେ। ଆରେ ମିଠି, ଏମିତି କେମିତି ହେଲା? ତମେ ସବୁ ଠିକ ଅଛ ନା? ତମେ ଚିନ୍ତା କରନି, ଏବେ ମୁଁ ଆସିଗଲିଣି। ବର୍ଷା ବନ୍ଦ ହେବା ଯାଏ ଆମେ କାହାଠୁ ସାହାଯ୍ୟ ମାଗିଦବା। ଟିଟୁ ଆଉ ତାର ପରିବାର ସାହାଯ୍ୟ ମାଗିବାକୁ ବୁଲବୁଲ ଚଢ଼େଇର ଘରକୁ ଗଲେ। ମିଠି କବାଟ ଠକ୍ ଠକ୍ କଲା। ବୁଲବୁଲ, ଜଲ୍ଦି କବାଟ ଖୋଲ। ବୁଲବୁଲ ଚଢ଼େଇ କବାଟ ନ ଖୋଲି ଝରକାରୁ ତା ସହ କଥା ହେଲା। କଣ ହେଲା ମିଠି? ମିଠି ସବୁ କଥା କହିଲା। ମତେ କ୍ଷମା କରିଦିଅ ମିଠି, ମୁଁ ତୁମକୁ ଭିତରକୁ ଆସିବାକୁ ଦିଅନ୍ତି, କିନ୍ତୁ ମୋ ସ୍ୱାମୀଙ୍କ ଦେହ ଭଲ ନାହିଁ। ଆଉ ତମେମାନେ ଯଦି ରହିବ, ତମମାନଙ୍କୁ ବି ସେଇ ରୋଗ ହବ। ତେଣୁ ତମେମାନେ ଆଉ କୋଉଠି ଦେଖ। ଠିକ ଅଛି ଛୁଆମାନେ, ତମେ ଚିନ୍ତା କରନି, ମୁଁ ଆଉ ତମ ବାପା ତମ ସହ ଅଛୁ ନା। ତମେମାନେ ଆମ ଡେଣା ତଳକୁ ଆସିଯାଅ। ମୁଁ କଣ କରିବି? ମିଠି ସେଇ ସମୟରେ ମୋର ସାହାଯ୍ୟ କରିଥିଲେ, କିନ୍ତୁ ମୁଁ ଏବେ ମୋର ଯେତେବେଳେ ସମୟ ଆସିଛି ମୁଁ ତାଙ୍କୁ ସାହାଯ୍ୟ କରିପାରୁନି। ସେତେବେଳେ ହଠାତ୍ ଜୋରରେ ବିଜୁଳି ମାରିଲା ଆଉ କାଉ ଭାଇର ବସ୍ତା ତଳକୁ ଗଳି ପଡ଼ିଲା। କାଉ ବସ୍ତାର ବାହାରେ ପଡ଼ିଗଲା। ଗୌରୀ ଆଉ ତାର ଛୁଆ ବସ୍ତାରେ ଫସିଗଲେ। ମିଠୁ, ଟିଟୁ ଆଉ ତାର ଛୁଆମାନେ ଏସବୁ ଦେଖୁଥିଲେ। ଛୁଆମାନେ, ତମେ ଏଇଠି ଥାଅ। ମିଠୁ ଆଉ ଟିଟୁ ଜଲ୍ଦି କାଉ ଭାଇ ପାଖକୁ ଆସିଗଲେ ଆଉ ଫସି ଯାଇଥିବା ଗୌରୀ ଆଉ ତାର ଛୁଆମାନଙ୍କୁ ରକ୍ଷା କଲେ। ଗୌରୀ ଆଉ ତାର ଛୁଆମାନେ ଜୋର ଖଣ୍ଡିଆ ହୋଇଯାଇଥିଲେ। ଗୌରୀ ତାର କାମ ପାଇଁ ସେ ପସ୍ତଉଥିଲା। ମିଠି, ମୋତେ କ୍ଷମା କରିଦିଅ। ତମର ବସା ଯେତେବେଳେ ଗଳି ପଡ଼ିଲା ସେତେବେଳେ ମୁଁ ବହୁତ ହସୁଥିଲି। ସେଥିପାଇଁ ବୋଧେ ଭଗବାନ ମୋତେ ଏମିତି ଦଣ୍ଡ ଦେଲେ। ତମେମାନେ ବର୍ଷା ବନ୍ଦ ହେବା ଯାଏ ମୋ ଘରେ ରହିପାରିବ। ବର୍ଷା ବନ୍ଦ ହେବା ପରେ ସବୁ ମିଶି ମିଠି ଆଉ କାଉ ଭାଇର ବସ୍ତାକୁ ଠିକ୍ କରିବାରେ ସାହାଯ୍ୟ କଲେ। ଆଉ ସବୁ ଖୁସି ଖୁସିରେ ରହିଲେ। ତେଣୁ ସାଙ୍ଗମାନେ, ଏଇଠୁ ଆମେ ଶିଖିଲେ ଯେ କାହାର ଖରାପ ସମୟରେ ଆମେ କାହା ଉପରେ ହସିବା ଉଚିତ ନୁହେଁ।